ପ୍ରାକ୍ତନ ପ୍ରଧାନ ଶିକ୍ଷକ କର୍ମଯୋଗୀ ଭଗବାନ ଦାସଙ୍କ 21ତମ ଶ୍ରାଦ୍ଧବାର୍ଷିକ ଅଙ୍ଗେଶ୍ୱରପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ପଞ୍ଚବଟୀରେ ଭଗବାନ ଦାସ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ରବିବାର ଦିନ ପାଳିତ ହୋଇଯାଇଅଛି। ପ୍ରଥମେ ପୂଜ୍ୟ ଗୁରୁଙ୍କ ସ୍ମୃତିରେ ଗୀତା ପାଠ ଓ ଏକ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ଓ ବିଦ୍ୟାଳୟ ସ୍ତରୀୟ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତା ଆୟୋଜିତ ହୋଇ ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ ସଭାରେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ବୈରାଗୀ ଚରଣ ବିଶ୍ୱାଳ ମହୋଦୟ ସଭାପତିତ୍ୱ କରିଥିବା ବେଳେ ଶ୍ରୀଯୁକ୍ତ ଜୟକୃଷ୍ଣ ଲେଙ୍କା ମହୋଦୟ ମୁଖ୍ୟ ବକ୍ତା ଏବଂ ଉତ୍କଳ ସାହିତ୍ୟ ସମାଜର ବ୍ରହ୍ମାନନ୍ଦ ବିଶ୍ୱାଳ ମହୋଦୟ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସଂଯୋଜନା କରିଥିଲେ କବି ବାମଦେବ ସ୍ୱାଇଁ ଏବଂ ବିଭୂତି ଭୂଷଣ ତ୍ରିପାଠୀ ମହୋଦୟ। ଶେଷରେ ସ୍ମୃତି ସଭାରେ ବରିଷ୍ଠ ଶିକ୍ଷକ ଭ୍ରମରବର ପରିଡ଼ାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ବାବା ସତ୍ୟନାଥ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଟ୍ରଷ୍ଟର ସଭାପତି ଉପେନ୍ଦ୍ର ବିଶ୍ୱାଳ ସଭା ପରିଚାଳନା, ଟ୍ରଷ୍ଟର ସମ୍ପାଦକ ନିଲୁରାମ ଜେନା ଓ ପରିଚୟ ପ୍ରଦାନ ବିଚିତ୍ର କୁମାର ପଣ୍ଡା, ପ୍ରଧାନ ଶିକ୍ଷକ ଗିରିଧାରୀ ପୁହାଣ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ 5000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଥିଲା। ଜଣେ ଆଦର୍ଶ ଗୁରୁଙ୍କ ସ୍ମୃତିରେ ଏଭଳି ଅନନ୍ୟ କାର୍ଯ୍ୟକ୍ରମକୁ ଦୀର୍ଘ ବର୍ଷ ଧରି ପାଳନ କରିଆସୁଥିବାରୁ ପୁରାତନ ଛାତ୍ରମାନଙ୍କ ଉଦ୍ୟମକୁ ସାଧାରଣରେ ଭୂୟସୀ ପ୍ରଶଂସା ସାରଙ୍କର କରାଯାଇଛି। ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ଯୋଉ ଭଗବାନ ସାରଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ, ପ୍ରଥମ ନୁହଁ ତ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ବୋଧେ ହେବ, ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଗୋଟେ କବିତା, ସେ କବିତା ଅଛି। ସବୁ ଛାତ୍ରଙ୍କୁ ଏମିତି ଆଶିଷ ଦିଅନ୍ତୁ। ବୈରାଗୀ ସାର୍, ଆପଣଙ୍କ ଚରଣରେ ଶତକୋଟି ପ୍ରଣାମ। ମୁଁ ଏବେ ନିବେଦନ କରିବି, ମୁଁ ଯେତେବେଳେ ପ୍ରଥମେ ଆସି ଦେଖେ ତ ଜଣେ କେହି ଛାତ୍ର ସାରଙ୍କ ପ୍ରକୋଷ୍ଠକୁ ନିଜେ ଆଣ୍ଠେଇ ଆଣ୍ଠେଇ ସଫା କରୁଥାଏ। ମୁଁ ଦେଖି ଚମକି ପଡେ, ମୋ ରୋମ ଟାଙ୍କୁରି ଉଠେ। ଯେତେ ଚେଷ୍ଟା କଲେ ବି ମୋ ଆଖିର ଲୋତକକୁ ମୁଁ ଅଟକେଇ ପାରେ ନା। ମାନସ କୁମାର ନାୟକ, ମୁଁ ତାକୁ ନିବେଦନ କରିବି। ଜାଣିନି ଏ କବିତା କେମିତି ଲାଗିବ ଆପଣଙ୍କୁ। ଚେଷ୍ଟା କରିଛି, ଜୀବନରେ ମୁଁ ଲେଖେନି, କିନ୍ତୁ ଏଇ ମାଟିରେ ଠିକ୍ ଏ ପର୍ବର ପୂର୍ବ ଦିନ ରାତିରେ ମୋ ମନକୁ ଯାହା ଆସେ ମୁଁ ସେତିକି ଲେଖେ। ଯଦି କିଛି ତ୍ରୁଟି ଥିବ କ୍ଷମା କରିବେ। ଶୀର୍ଷକ ପଞ୍ଚବଟୀ ଓ ପରମାତ୍ମା। ହେ ପରମାତ୍ମା, ପରମ ପୁରୁଷ, ପ୍ରଣତି ମୋହର ଘେନ। ସବୁ ଜନ୍ମେ ମୋର ଗୁରୁ ରୂପେ ଆସ, ଏତିକି ମୋ ନିବେଦନ। ପଞ୍ଚ ପରମାତ୍ମା ଏକାଠି ହୋଇକି ସୃଷ୍ଟି ଯେ ତୁମରି କଲେ, କାଠିଆ ପଡ଼ାରେ ବୈଷ୍ଣବ କୁଳେ ଜନମ ତୁମର ଦେଲେ। ଧନ୍ୟ ସେଇ ପିତା। ଇତିଶ୍ରୀ ଜେନା ମହୋଦୟଙ୍କୁ ନିବେଦନ କରିବି। ସମୟ ଖୁବ୍ କମ୍ ଥିବାରୁ ଆମେ ଯଥାଶୀଘ୍ର ଆଗକୁ ଯିବା। ସ୍ମୃତିଚାରଣର ପରବର୍ତ୍ତୀ ଅର୍ଘ୍ୟ ହେ ଗୁରୁ, କବୟିତ୍ରୀ ଇତିଶ୍ରୀ ଜେନା। ଶୀତ ସକାଳର ଶିଶିର ବିନ୍ଦୁରେ ତୁମ ମୁହଁ ଦେଖାଯାଏ, ସତେ କି ଯେମିତି ସେହି ମୁହଁ ଆଜି ଅତୀତ ଗାରିମା ଗାଏ। ବିପଥଗାମୀ ଏ ସମାଜ ସନ୍ଧିରେ ତୁମରି ଆଦର୍ଶ ଖୋଜା, ତୁମ ନୀତିବାଣୀ ଅଭୁଲା କାହାଣୀ ପ୍ରତିଟି ପାହାଚେ ଯୋଡ଼ା। ମୋ କବିତାର ଶୀର୍ଷକ ଭଗବାନ ଦାସ ନିଜେ ଗୋଟେ କବିତା। କିଛି ଲୋକ ଏ ଧରାପୃଷ୍ଠକୁ ଓହ୍ଲେଇଥାନ୍ତି, ସେମାନଙ୍କ ପାଇଁ କବିତା ଲେଖା ହେଇପାରେ ନା, ସେ ନିଜେ ହିଁ କବିତା ଥାନ୍ତି। କିଛି ଲୋକ ଏ ଧରାପୃଷ୍ଠକୁ ଓହ୍ଲେଇଥାନ୍ତି, ସେମାନଙ୍କ ପାଇଁ କବିତା ଲେଖା ହୋଇପାରେ ନା, ସେ ନିଜେ ହିଁ କବିତା ଥାନ୍ତି। ଶବ୍ଦର ପବିତ୍ରତା, ଭାବର ସାନ୍ଦ୍ରତା, ଅନୁରାଗର ଶୀତଳତାରେ ହିଁ ଥାଏ ତାଙ୍କ ଜୀବନ, ତାଙ୍କ ଯାତ୍ରା। ପ୍ରଧାନ ଶିକ୍ଷକ ଗୁରୁ ଭଗବାନ ଦାସ। ମୋ ସ୍ୱାମୀଙ୍କ ଗୁରୁ, ମୋ ପୁତ୍ରର ଗୁରୁ, ମୁଁ ଯେ ଭଉଣୀ ତୁମ୍ଭର ଗୁରୁଦେବ, ଘେନ ମୋର ନମସ୍କାର। ସେହିଦିନ ଅଙ୍ଗେଶ୍ୱରପଡ଼ା ଉଚ୍ଚ ବିଦ୍ୟାଳୟ ଥିଲା ଭିନ୍ନ ଏକ କୁରୁକ୍ଷେତ୍ର। ଗୀତା କ୍ଲାସ ରଥରେ ତୁମେ ସାଜିଥିଲ ସାରଥୀ ଶ୍ରୀକୃଷ୍ଣଙ୍କ ସଦୃଶ। ଆଉ ସେହି ରଥରେ ବସିଥିଲୁ ଆମେ 1980 ମସିହା ଛାତ୍ରୀଛାତ୍ର। ରଥ ଟାଣିବାରେ ସହାୟକ ଥିଲେ ପିଅନ ରାମ ଓ ପ୍ରଫୁଲ୍ଲ ଦୁଇ ମିତ୍ର। ବିଦ୍ୟାଳୟ କୋଡ଼ପଙ୍ଗାର ଶିକ୍ଷକ। ନିବେଦନ କରିବି, ପରବର୍ତ୍ତୀ ଅଧ୍ୟକ୍ଷ ନିବେଦନ କରିବେ ବଡ଼ ଭାଇ ହେମାଂଶୁ କୁମାର ମହାନ୍ତି ମହୋଦୟ। କବିତାର ଶୀର୍ଷକ ହେ ମହାମାନବ। ଛାତ୍ରଛାତ୍ରୀଙ୍କ ଆଦର୍ଶ ନିଷ୍ଠାପର ଭାବେ କାର୍ଯ୍ୟ କରି ତୁମେ ଉତ୍କଳେ ରଖିଲ ଯଶ। ମୁଁ ବର୍ତ୍ତମାନ ବୋଲୁଛି। ଗୁରୁ ବିନା ସଦ ଜ୍ଞାନ ପାଇଛି କିଏ? ଗୁରୁ ବିନା ସଦ ଜ୍ଞାନ ପାଇଛି କିଏ? ଭାଗ୍ୟେ ଥିଲେ ସଦ ଗୁରୁ ଦର୍ଶନ ପାଏ। ଗୁରୁ ବିନା ସଦ ଜ୍ଞାନ ପାଇଛି କିଏ? ବଳିଷ୍ଠ ନେତୃତ୍ୱ ଦେବୀ ସଭ୍ୟତା ଜୁରେ, ଶିକ୍ଷା ସହ ଦୀକ୍ଷା ତାଙ୍କ ଭାବନା, ସୁମଣିଷ ନିର୍ମାଣ ଶ୍ରେଷ୍ଠ ବିନ୍ଧାଣିରେ ଗଣା। ଯେଦିନ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଥିବେ, ବିଦ୍ୟାଳୟ ପଞ୍ଚଭୂତ ବୃକ୍ଷଲତା ଗୁଣ ଗାଉଥିବେ। କାଠିଆ ପୋଡ଼ା ଯେ ଗ୍ରାମ, ଭଗବାନ ଦାସ ନାମ। ଜନ୍ମ ହୋଇଥିଲେ ଶିଶୁ ଭଲଗନରେ, ନାମ ଥିଲା ଭଗବାନ। ଆଜିର ଆମର ମୁଖ୍ୟ ବକ୍ତା ବ୍ରହ୍ମାନନ୍ଦ ବିଶ୍ୱାଳ, ଯେ ଉତ୍କଳ ସାହିତ୍ୟ ସମାଜର ସଭା ସାହିତ୍ୟ ସମାଜର ଜଣେ ସଭ୍ୟ ଏବଂ ସାହିତ୍ୟ ସନ୍ଦେଶର ସେ ମୁଖ୍ୟ ସମ୍ପାଦକ ଅଛନ୍ତି। ମନୋଜ୍ଞ କାର୍ଯ୍ୟକ୍ରମରେ ଆଜି କେମିତି ସାମିଲ ହେଇପାରିଥାନ୍ତି? ଅସଲ କଥା ହେଉଛି ଯେ ମୁଁ କଟକରେ ରୁହେ। ମୋର କାମ ଯଦିଓ ବୃତ୍ତିଗତ ଜୀବନରେ ମୁଁ ବିଭିନ୍ନ ଖବରକାଗଜର ସହ ସମ୍ପାଦକ ଭାବରେ କାର୍ଯ୍ୟ କରିଛି ଏବଂ ବିଭିନ୍ନ ଏ ଯେଉଁ ମୁଦ୍ରଣ ଶିଳ୍ପରେ ମୋର ବି ଗୋଟେ ସଂସ୍ଥା ରହିଛି, ଏ ଯେଉଁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ମୋର କବିତାର ଶୀର୍ଷକ ଚେତନାର ଦିବ୍ୟ ପୁରୁଷ। କୋଟି ରାଧା ଆଉ କୋଟି ଦାମୋଦର, କୋଟି କୋଟି ଶ୍ରୀକ୍ଷେତ୍ର, କୋଟି ଗୋପପୁର, ଅନନ୍ତ ଯୁଗର ରାମ ନାମ ହେଲେ ଏକତ୍ରିତ ହୁଏ ଯେଉଁ ତପ, କୋଟି ପୁଣ୍ୟ ମୋର। ମୁଁ ପହଞ୍ଚିଛି ସେଇ ବୈକୁଣ୍ଠରେ, ଯହିଁ ରହୁଥିଲେ ସେ ଗୁରୁଦେବ, ଯହିଁ ରହୁଥିଲେ ସେ ଗୁରୁଦେବ।